ଦେଖା ଆମେ ପୁଅକୁ ଦେଖିବୁ ଜମା ଦେଖେଇଲେନି ଆମେ ବାହାରକୁ ନେଇଯାଉଛନ୍ତି ସିକ୍ୟୁରିଟି ମାନେ ଦେଖିଥିବେ କିଛି ଘଟଣା ଘଟିଥିଲା ଯୋଉ ହାଇଟେକ୍ ମେଡିକାଲରେ ଘଟଣା ଘଟିଥିଲା ସେଇ ଘଟଣାରେ ମଧ୍ୟ ଦିଲୀପ ଜୀ ରହିଛନ୍ତି ଦିଲୀପ ସାମନ୍ତରାୟ ତାଙ୍କୁ ମଧ୍ୟ କ୍ଷତିଗ୍ରସ୍ତ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ ଓ ପରିବାର ଲୋକଙ୍କୁ ଦେଇଥିଲେ ତାଙ୍କୁ ତାଙ୍କ ଶବକୁ ଚିହ୍ନଟ କରିଥିଲେ କିନ୍ତୁ ପ୍ରକୃତରେ ସେ ଶବ ତାଙ୍କର ହିଁ ନଥିଲା ଯାହା ଆମ ସହିତ ଅଛନ୍ତି କଥା ହେବା ଦେଖନ୍ତୁ ସେ ତାଙ୍କର ରହିଛନ୍ତି ତାଙ୍କ ପରିବାର ଲୋକ ରହିଛନ୍ତି କେମିତି ଦେଖନ୍ତୁ ସେଇ ହେଉଛି ଯିଏ ତାଙ୍କ ପରିବାରକୁ ଦେଇଥିଲେ ତାଙ୍କ ଅଲଗା ଶବ ଦେଇକି ସଂସ୍କାର କରିବା ପାଇଁ ଦେଇଥିଲେ କିନ୍ତୁ ପରିବାର ପକ୍ଷରୁ ତାଙ୍କ ସଂସ୍କାର ବି ସରିଯାଇଛି କିନ୍ତୁ ଏଇଟା ଗୋଟେ ମାନେ ଅଦ୍ଭୁତ ଘଟଣା ଯେତେବେଳେ ମୃତ ଜୀବିତ ଅଛନ୍ତି ତାଙ୍କ ପରିବାରକୁ କଣ କହିବେ ଯେତେବେଳେ ଆପଣଙ୍କର ସେ କଣ ହେବେ ଆପଣଙ୍କ ଦିଲୀପ ଦେଖିବୁ ଜମା ଦେଖେଇଲେନି ଆମେ ଯେତେ ପଶି ଯାଉଥାଉ ଆମ ଡେଣା ଧରିକି ବାହାରକୁ ନେଇଯାଉଛନ୍ତି ସିକ୍ୟୁରିଟି ମାନେ ଶାଶୁ ଆଉଁସି ଦେଇଥାନ୍ତି ଧନ ଲୋ ବାପ ଲୋ ଟିକେ ଦେଖା ଦେଖା ମୋ ପୁଅକୁ ଦେଖା ମୋ ପୁଅକୁ ଦେଖା ସେ ଜମା ଶୁଣୁ ନଥାନ୍ତି ଶାଶୁ ଆମର ଗଡିକି କାନି ପଣତ ଦେଖି ଭିକ ମାଗିଲେ ଆପଣଙ୍କର କଣ ସବୁ ଶବ ସଂସ୍କାର ସରିଛି ଓ ସବୁ ସରିଛି ଆମର ଆମେ ଲାସ୍ ଆଣିଲୁ କ୍ୟାପିଟାଲ ହସ୍ପିଟାଲ ଘରେ ଆଡେ ଛାଡିଲା ଆମର ସାଇ ଭାଇ ତିରିଶି ଘର କୁଟୁମ୍ବ ସେମିତି ଲାସ୍କୁ ଅନେଇକି ବସିଥିଲେ ଉପାସ ଭୋକରେ ଥିଲେ ଯେମିତି ଲାସ୍ ଆସିଲା ସେଠୁ ଗଲେ ସବୁ ପୋଡିଆକୁ ପୋଡିକି ଆସିକି ଯେମିତି ମାଲୁଆ ମାନେ ଘରେ ଯେମିତି ପାଇବା କଥା ନୀତି ନିୟମ ପିତା ପାଇବା କଥା ସେମିତି ନିମ୍ବ ପତ୍ର ହଳଦୀ ଗୋଡରେ ପକାଇ ଘରକୁ ଗଲେ ମଶା ପିତା ଖାଇଲେ ଖାଇକିରି ତାର ନୀତି ହାଣ୍ଡି ମଶାଣି ଥେଇକି ଯାଉଛି ନୀତି ଦାନ୍ତ କାଟି କିନ୍ତୁ ଦେଖନ୍ତୁ ଯେତେବେଳେ ଦିଲୀପ ଯେତେବେଳେ ବଞ୍ଚିଛନ୍ତି ମଧ୍ୟ ତାଙ୍କ ପରିବାରକୁ ତାଙ୍କ ଆଉ କାହାର ଯୋଉ ଶବ ଆଣିକି ତାଙ୍କୁ ଦେଇଥିଲେ ଦିଲୀପଙ୍କ ଶବ କହିକି ଦେଇଥିଲେ କିନ୍ତୁ ସିଏ ପ୍ରକୃତରେ ସିଏ ନଥିଲେ କିନ୍ତୁ ଆମ ସହିତ ବି ଆଉ ଜଣେ ଅଛନ୍ତି ଗାଁରେ ଅଛନ୍ତି ଭାଇ କଣ କହିବେ ସେ ଯୋଉ ଆମ ସେ ଦାଦା ହେଲେ ଆମକୁ ଚିହ୍ନିଲେ କିନ୍ତୁ ଦାଦାଙ୍କୁ ଆମେ ଚିହ୍ନି ପାରିଲୁଣୁ କିଛି ଡକ୍ଟର ମାନେ ଆମକୁ ପୋଲିସ ମାନେ ସେ କେହି ଭିତରୁ ଛାଡିଲେନି ସେଠି ବହୁତ ଆମକୁ ଅଳିଆ କଲେ ଜଗିଲେ ଖାଲି ଆମେ କଣ କେତେ କଣ ସମୟ ରହିବୁ ଅପେକ୍ଷା କରି ବହୁତ ସମୟ ଅପେକ୍ଷା କରିକି ସାଢେ ଦିଟା ତିନିଟା ବେଳକୁ ପୋଲିସ ଆସି ମେଡିକାଲ ବାଲା ଆସି ଲେଖା ଲେଖି କରି କହିଲେ ନେଇଯା ତମ ଲାସେ ଯେ ଆମକୁ ଟିକେ ଦେଖା ଦେଇ କରିଥିଲେ ଜାଣିଥାନ୍ତୁ ଇଏ ଆମକୁ ଦେଖା ଦେଇ କିଛି କଲେନି ଖାଲି କହିଲେ ତମ ଲାସେ ଦିଲୀପ ସାମନ୍ତରା ବଙ୍ଗ ଯେ କଣ ଏଥିରୁ ଜାଣିବୁ ଆମେ ଯେ ଆମ ପ୍ରମାଣ ଟପରେ ଚିଡିକି ଚାରି ଜଣଙ୍କର ଲାସ୍ ଦେଖେଇଥିଲେ ସାର୍ ଆମକୁ ଦେଖେଇଲେ କେବଳ କହିଲେ ଗୋଟିଏ ଗୋଟିଏ ଆଉ ଲୁଚେଇ ଦେଲେ ଆମକୁ ଆମେ କଣ ଜାଣିବୁ ଆମେ ଆଖିରେ ଦେଖିଲେ ଯାହା କରିବୁ ଆମେ ବିଶ୍ୱାସରେ ସେ ଗୋଟାକ ଧରିଲୁ ମୁହଁଟୁ ଚିରିଲୁ ବିଶ୍ୱାସ କଲୁ ଆମକୁ ଦେଲେ ଆମେ ନେଇକି ଘରୁ ଆଇଲୁ ସଂସ୍କାର ଯେମିତି କରିବା ତା ମଶାଣୀରେ ଯାହା କାମ କରିବା ତା ରାତି ନଅଟା ଦଶଟା ଯାଏଁ ଆମେ କାମ କଲୁ ପୋଡ଼ାପୋଡ଼ି କଲୁ ଘରକୁ ଆଇଲୁ ଆଉ କଣ କରୁ ଲାଷ୍ଟ ଉଚିଲେନି ଏଇନା ବର୍ତ୍ତମାନ ଚାରି ଦିନ ପାଞ୍ଚ ଦିନ ଯାଇଛି ନା ବର୍ତ୍ତମାନ କୁହନ୍ତୁ ମଚିଛି ଏ ପଟେ ବର୍ତ୍ତମାନ ଯାହା କରିବା ତା କରିବା ଆପଣ ଆଉ ଆମେ ପ୍ରକୃତରେ ଆମେ ଯଦି କହିବେ ତ୍ରୁଟି କାହାର ଓ କାହିଁକି ଭୁଲ ହେଲା ଭୁଲ ଏଇଟା କିଏ ଭୁଲ ଦବ କାହାକୁ କହିବା ନା କାହାକୁ କହିବା ଏ ମେଡିକାଲ ବାଲା ଆମକୁ ଜଣେ ଭୁଲ କରିଦେଲେ ସେ ମାରିଦେଲେ ସେ ମେଡିକାଲ ବାଲା ଆଉ ମେଡିକାଲ ମାନେ ତ ଦାୟୀ ଏଥିରେ ସବୁ ତ ଆଉ ମେଡିକାଲ ବାଲା ପୋଲିସ ମାନେ ଦାୟୀ ସବୁ ଆଉ ଦେଖନ୍ତୁ ଯଦି କହିବେ ହାଇଟେକ୍ ର କର୍ମକର୍ତ୍ତା ଯଦି ସମସ୍ତେ ଥିଲେ ବି ତା ଭିତରେ କେମିତି ଏ ଘଟଣା ଯେତେବେଳେ ତାଙ୍କୁ କୋଉ ପ୍ରକାର ପରିସ୍ଥିତିରେ ତାଙ୍କୁ ଦିଆଗଲା ଓ କେମିତି ଜାଣିପାରିଲେନି ତାପରେ ପୁରୀ ଜିଲ୍ଲା ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ ଓଡ଼ିଶା ଭାସ୍କର।